Hello everyone, welcome to Learn with Swati. ଆପଣଙ୍କ ଛୁଆ ବି ଟ୍ୟୁସନ୍ ଯାଉଛି କି? ଯଦି ଟ୍ୟୁସନ୍ ଯାଉଛି, ତାହେଲେ ଆସନ୍ତୁ ଜାଣିବା ଏହି ଭିଡ଼ିଓରେ ଛୁଆଟି ଯେତେବେଳେ ଟ୍ୟୁସନ୍ ଯାଏ ତ କ'ଣ ହୁଏ। ସେ ଜାଣିଥାଏ ଯେ ଯଦି ମୁଁ ସ୍କୁଲରେ ପାଠ ବୁଝିନି ତ ଟ୍ୟୁସନ୍ରେ ବୁଝିଯିବି। ଅନ୍ୟପଟେ ଟିଚର୍ ବୁଝନ୍ତି ଯେ ଛୁଆ ଯଦି ସ୍କୁଲରେ ବୁଝିନି ତ ଟ୍ୟୁସନ୍ରେ ବୁଝିଯିବ। ଟିଚର୍ ଆଉ ଛୁଆ ମଧ୍ୟରେ ଏହି ସାଇକୋଲୋଜିକୁ କେବଳ ବାପା ମାଆମାନେ ହିଁ ରୋକିପାରିବେ। ଏଠି ପ୍ୟାରେଣ୍ଟ ଟିଚର୍ ଆଉ ଛୁଆ ମଧ୍ୟରେ ବ୍ରିଜ୍ ଭଳି କାମ କରିବା ଉଚିତ। ଯେପରିକି ମୁଁ ମୋ ଛୁଆକୁ ସବୁଦିନ ଘରେ ପାଠ ପଢ଼ାଏ। ପଢ଼ିବା ସମୟରେ ମଝିରେ ମଝିରେ ମୋଟିଭେଟ୍ ବି କରେ ଯେ ସେ ଯେଉଁ ପରୀକ୍ଷାରେ ଭଲ ନମ୍ବର ରଖିଛି, କେବଳ ତା'ର ସେଲ୍ଫ ଷ୍ଟଡି ଯୋଗୁଁ ହିଁ ସମ୍ଭବ ହେଇଛି ବୋଲି। ପିଟିଏମ୍ ସମୟରେ ଟିଚର୍ ସହ ଡିସ୍କସନ୍ ବେଳେ କୁହେ ଯେ ମୋ ଛୁଆ ଟ୍ୟୁସନ୍ ନ ଯାଇ କେବଳ ସ୍କୁଲ ପାଠପଢ଼ାରେ ହିଁ ନିର୍ଭର କରେ ବୋଲି। ତାପରେ ଟିଚର୍ ମଧ୍ୟ ଛୁଆର ପାରଫର୍ମାନ୍ସ ଉପରେ ବେଶୀ ଧ୍ୟାନ ଦିଅନ୍ତି ଯେ ସେ ତାଙ୍କ ପାଠପଢ଼ାରେ ହିଁ ନିର୍ଭର କରେ ବୋଲି। ଏହା ଆପଣମାନେ ବି ଫଲୋ କରିବା ଉଚିତ। ମିନିମମ୍ ଅପ୍ ଟୁ 5 କ୍ଲାସ୍ ଯାଏଁ ଛୁଆଙ୍କୁ ଟ୍ୟୁସନ୍ ଦେବା କିଛି ଦରକାର ନାହିଁ। ଏତେ ଛୋଟ ଛୁଆଙ୍କୁ ଜୀବନର ଦୌଡ଼ରେ ଦୌଡ଼ିବା ପାଇଁ କେବଳ ବାପା ମାଆଙ୍କ ସପୋର୍ଟ ଏବଂ ସମୟ ଛୁଆଙ୍କୁ ବେଶୀ ଦରକାର। ପ୍ୟାରେଣ୍ଟସ୍ମାନଙ୍କୁ ଗୋଟିଏ ରିକ୍ୱେଷ୍ଟ ଯେ ନିଜ ବିଜି ଲାଇଫରୁ କିଛି ସମୟ କାଢ଼ି ନିଜ ପିଲାଙ୍କ ସହ ବିତାଇବେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Thank you.